କାହାଣୀଟି ଜଣେ ଚାଷୀ ତାର ଖାଲି ପଡ଼ିଆରେ ଠିଆ ହେବା ସହିତ ଆରମ୍ଭ ହୁଏ। ବର୍ଷା ପୂର୍ବରୁ, ସବୁଜିମା ପୂର୍ବରୁ, କେବଳ ମାଟି। ସେ ଖୋଳେ, ଜମି ପ୍ରସ୍ତୁତ କରେ ଏବଂ ଧାନ ମଞ୍ଜିକୁ ଯତ୍ନର ସହ ବୁଣେ, କାରଣ ଏଇଠାରୁ ହିଁ ଜୀବନ ଆରମ୍ଭ ହୁଏ। ଦିନ ଗଡ଼ିଯାଏ। ସେ ଛୋଟ ଚାରାଗୁଡ଼ିକୁ ଦେଖେ, ସେଗୁଡ଼ିକୁ ରକ୍ଷା କରେ ଏବଂ ପାଣି ଦିଏ। ଧୀରେ ଧୀରେ କ୍ଷେତଟି ଏକ ସବୁଜ ଗାଲିଚାରେ ପରିଣତ ହୁଏ। ମାସ ବିତିଯାଏ। ଗଛଗୁଡ଼ିକ ବଡ଼ ହୁଏ ଏବଂ କ୍ଷେତଟି ସୁନେଲି ରଙ୍ଗର ହୋଇଯାଏ। ଫସଲ ଅମଳ ଋତୁ ଆସି ପହଞ୍ଚେ। ସେ ଏକ ଦାଆ ଧରି ଠିଆ ହୁଏ, ସୁନେଲି ଧାନକୁ ଦେଖେ ଏବଂ ହସେ। ସେ ଧାନ କାଟେ, ପୁଡ଼ା ବାନ୍ଧେ, ବସ୍ତା ଲଦେ ଏବଂ ସେଗୁଡ଼ିକୁ ମିଲ୍କୁ ନିଏ। ମେସିନ୍ ସେ ବଢ଼ାଇଥିବା ଧାନକୁ ସଫା ଧଳା ଚାଉଳରେ ପରିଣତ କରେ। ସେ ଚାଉଳ ପ୍ୟାକ୍ କରେ, ବଜାରକୁ ବୋହି ନିଏ ଏବଂ ପରିବାରମାନଙ୍କୁ ବିକ୍ରି କରେ। ସେହି ରାତିରେ ସେ ଏକ ପରିବାରକୁ ସେ ବଢ଼ାଇଥିବା ଚାଉଳ ରାନ୍ଧୁଥିବାର ଦେଖେ। ତା ମୁହଁରେ ଏକ ମୃଦୁ ହସ ଫୁଟି ଉଠେ। ଜଣେ ସାଧାରଣ ଚାଷୀ ଶସ୍ୟର ଏହି ସୁନ୍ଦର ଯାତ୍ରାକୁ ସମ୍ପୂର୍ଣ୍ଣ କରୁଛି।